ନମସ୍କାର ସମସ୍ତଙ୍କୁ। ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଗୋଟେ ଡିସ୍କସନ୍ କରିବାକୁ ଯାଉଛେ ଟପିକ୍, ଯେଉଁଟାକି ଓଡ଼ିଶା ପୋଲିସର ଅପକମିଂ SI ଏକ୍ଜାମିନେସନ୍କୁ ନେଇକି। ଏଇଟା ହେଉଛି 2021ର ନୋଟିଫିକେସନ୍। ଏଇ ନୋଟିଫିକେସନ୍ ଏବଂ ଅପକମିଂ ନୋଟିଫିକେସନ୍ ଯେଉଁଟା 2024 ପ୍ରାୟ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ବାହାରିବାକୁ ଯାଉଛି, ତା ନେଇ ଆପଣଙ୍କର ମୁଁ ଡିଟେଲ୍ ଆପଣଙ୍କୁ ଡିସ୍କସନ୍ କ'ଣ କରିବି, କ'ଣ କ'ଣ ରହିଲା। ଫାର୍ଷ୍ଟ ଆପଣଙ୍କର ସ୍ୟାଲେରି କେତେ ରହିବ, ଦେନ୍ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ କେତିକି ରହିବ, ମାନେ ଏଜ୍ କେତିକି ରହିବ ଏବଂ ତା'ର କଟ୍ ଅଫ୍ ଡେଟ୍ଟା କେତେ ଧରାଯିବ। ଦେନ୍ ଆପଣଙ୍କର ଆଉ କ'ଣ ରହିଲା ଯେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁ ରହିଲା, ମାନେ ରନିଂ କେତିକି, ଲଙ୍ଗ ଜମ୍ପ କେତିକି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ପ୍ୟାଟର୍ନ ମୋଷ୍ଟ ପ୍ରୋବାବ୍ଲି କ'ଣ ହେଇପାରେ ସେଇ ବିଷୟରେ ଡିସ୍କସନ୍ କରିବା। ଅଫ୍ଲାଇନ୍ ହେବ କିମ୍ବା ଅନଲାଇନ୍ ହେବ ସେଇ ଉପରେ ଆମେ ଡିସ୍କସନ୍ କରିବା। ତେବେ ଯଦି ପ୍ରଥମ ଥର ଆସୁଛନ୍ତି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ତେବେ ଦେଖନ୍ତୁ, ଏଇ ବର୍ଷ ପାଖାପାଖି ଆପଣଙ୍କର 900+ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି ଯାହା ଜଣାପଡ଼ୁଛି, ଯେଉଁଥିରେ କୁ ଓଡ଼ିଶା ପୋଲିସର SI, ଦେନ୍ ଆପଣଙ୍କର ସବ୍ ଜେଲ୍, ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଜେଲର୍ ରହୁଛି ତାର, ମାନେ ଆପଣଙ୍କର ଓଡ଼ିଶା ଜେଲ୍ ସର୍ଭିସ ରହିଲା, ଆଉ ଗୋଟେ ରହିଲା ଓଡ଼ିଶା ଫାୟାର ସର୍ଭିସ। ଏଇ ତିନିଟା ଯାକ ଆପଣଙ୍କର କମ୍ବାଇନ୍ଡଲି ଗ୍ରୁପ୍ ବି ହିସାବରେ ଆପଣଙ୍କର ବାହାରିବ। ଏଠି ଆପଣଙ୍କ ଦେଖିପାରୁଥିବେ ଗତ ବର୍ଷରେ ଏଇଟା ସବୁ ସ୍କେଲ୍ ଅଫ୍ ହେଇ, ଗତ ବର୍ଷ ଯେହେତୁ ଆଗରୁ ଏଇଟା କଣ୍ଟ୍ରାକ୍ଟ ଚାଲିଥିଲା, ଏଇଟା କିନ୍ତୁ ବର୍ତ୍ତମାନ ରେଗୁଲାର ଆପଣଙ୍କର 4200 ଗ୍ରେଡ୍ ପେ ହିସାବରେ ଆପଣ ସାଲାରି ପାଇବେ, ମାନେ ଆପଣଙ୍କର ବେସିକ୍ ସାଲାରି 35,100 ରହିବ, ବେସିକ୍ ସାଲାରି ଏତିକି ରହିବ। ତାପରେ ଆପଣଙ୍କର 50% DA ଆଉ ଅଦର ଆଲାଉନ୍ସେସ୍ ମିଶିକି ଆପଣଙ୍କର 50,000+ ଆପଣଙ୍କର ସାଲାରି ଜଏନିଂ, ମାନେ ଆପଣଙ୍କ ଜଏନିଂ କରୁ କରୁ, ମାନେ ଟ୍ରେନିଂ ଟାଇମ୍ରୁ ହିଁ ପାଇବେ 50K+ ସାଲାରି। ଏଜ୍ ଆପଣଙ୍କର ଦେଖନ୍ତୁ 21ରୁ ଏବଭ୍ ରହିବ। ଏଇ ଯେଉଁ ଡେଟ୍ଟା ଧରା ହେବ, ଯେଉଁ ବର୍ଷ ନୋଟିଫିକେସନ୍ ବାହାରୁଛି, ମାନେ ଆପଣଙ୍କର 1 ଜାନୁଆରୀ 2024 ମସିହା ସୁଦ୍ଧା ଆପଣଙ୍କୁ 21 ହେଇଥିବା ଦରକାର, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟା 38 ହେଇଥିବା ଦରକାର, ଏଇଭଳି ଭାବରେ ରହିବ। ଆଉ ଆପଣଙ୍କର ଅଦର ଏଜ୍ ରିଲାକ୍ସେସନ୍ ହେବା କଥା ଯେଉଁଠି ଏଇଠି ଦିଆହେଇଛି ସେଗୁଡ଼ା ସେମିତି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ରହିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍, ଏଇଟା ତ ସବୁ ଗଲା। ଦେନ୍ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର ଏଥର କଥା ହେଉଛି ଅଫ୍ଲାଇନ୍ ହେବ ନା ଅନଲାଇନ୍ ହେବ। ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର OMR ବେସ୍ଡ ଆପଣଙ୍କର ଅଫ୍ଲାଇନ୍ ଏକ୍ଜାମ୍ ହେବାର ଅଛି, ତଥାପି ଏତେ ଜଣାପଡ଼ୁନି, ତଥାପି ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର ଅଫ୍ଲାଇନ୍ ଏକ୍ଜାମ୍ ହିଁ ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଗତ ଥରକ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର 2ଟା ପେପର୍ ଥିଲା, Paper 1 Paper 2। Paper 2ରେ ଜେନେରାଲି ଲିଟରେଚର୍ ଟପିକ୍ ଗୁଡ଼ା ଥିଲା, ଯେମିତିକି ଜେନେରାଲ ଇଂଲିଶ ଏବଂ ଜେନେରାଲ ଓଡ଼ିଆ, 90 ମିନିଟ୍ର 100 କ୍ୱେଶ୍ଚନ୍ସ ଅବଜେକ୍ଟିଭ୍ ଥିଲା, ଯେଉଁଥିରେ 2.025 ଆପଣଙ୍କ ନେଗେଟିଭ୍ ମାର୍କିଂ ଥିଲା। Paper 2ରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଥିଲା, ଇନକ୍ଲୁଡିଂ ସବୁ ଆପଣଙ୍କ ଥିଲା। ଏଠି ମୁଁ ଆପଣଙ୍କର ସିଲାବସ୍ଟା ମୁଁ ଦେଖେଇ ଦେଉଛି, ତାପରେ ଆପଣଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ମଧ୍ୟ ଥିଲା। ଏଠି ଆପଣଙ୍କର ଗୋଟେ ମିନିଟ୍ ମୁଁ ଦେଖେଇ ଦେଉଛି ସିଲାବସ୍ଟା, ଏଠି ଦେଖନ୍ତୁ ଜେନେରାଲ ଇଂଲିଶର ଦେଖନ୍ତୁ ସିଲାବସ୍ ସମାନ ରହିବ, ଏକ୍ଜାମ୍ ପ୍ୟାଟର୍ନ କିଛି ଡିଫର୍ ହେଇପାରେ। ତେଣୁ ଏଥିରେ ଆପଣଙ୍କ ଦେଖନ୍ତୁ କମ୍ପ୍ରେହେନସନ୍ ରହିବ, ୟୁଜେଜ୍ ଅଫ୍ ଭୋକାବୁଲାରି ରହିବ, ଦେନ୍ ଆପଣଙ୍କ କ୍ୱେଶ୍ଚିନ୍ ଅନ୍ ଗ୍ରାମାର ରହିବ ଇଂଲିଶରେ, ଦେନ୍ ଆପଣଙ୍କର ସେଇ ଆପଣଙ୍କ ସମାନ ରହିବ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ଆମେ ନେକ୍ସଟ ଦେଖିବା Paper 2। Paper 2ରେ ଆପଣଙ୍କର ରହିବ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ର ଆପଣଙ୍କର ରହିବ, ଯେଉଁଥିରେ କି ଆପଣଙ୍କର ରହୁଛି ଜେନେରାଲ ସାଇନ୍ସ ରହିଲା, କରେଣ୍ଟ ଆଫେୟାର୍ସ ରହିଲା, ହିଷ୍ଟ୍ରି ରହିଲା, ଦେନ୍ ଆପଣଙ୍କ ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ରହିଲା, ଇଣ୍ଡିଆନ୍ ପଲିଟିକ୍ ଆଣ୍ଡ ଇକୋନୋମି ରହିଲା, ଦେନ୍ ଆପଣଙ୍କର ରହିଲା ମେଣ୍ଟାଲ ଆବିଲିଟି ବା ରିଜନିଂ ଆମେ ଯେଉଁଟା କହୁଛୁ ସେଇଟା ରହିଲା, ନ୍ୟୁମେରିକାଲ ଆବିଲିଟି ବା ଆପଣଙ୍କର ଆରିଥମେଟିକ୍ ରହୁଛି, 10th ଷ୍ଟାଣ୍ଡାର୍ଡ଼ର ବେସିକ କମ୍ପ୍ୟୁଟର ଲିଟରେସି, ମାନେ ଆପଣଙ୍କର ସବୁ ସବୁ ହୋଲ ସମରେ ଆପଣଙ୍କର 200 ମାର୍କସର ରହିବ। ଦେନ୍ ଆପଣଙ୍କର ଫିଜିକାଲ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏଗୁଡ଼ା ଦେଖନ୍ତୁ, 168 ସେଣ୍ଟିମିଟର ହାଇଟ୍ ମିନିମମ୍ ଥିବା ଦରକାର ଫର ଜେନେରାଲ ଆଣ୍ଡ SC BC, ଦେନ୍ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏମିତି ରହିବା ଅଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ମେଲ୍ ଅଲ୍ କାଟେଗୋରି ପାଇଁ ରନିଂ 1.6 କିଲୋମିଟର ବା ଗୋଟେ ମାଇଲ୍ ଆପଣଙ୍କର ରନିଂ କରିବେ 8 ମିନିଟ୍ରେ, ଗର୍ଲସ୍ ମାନଙ୍କ ପାଇଁ ସେଇଟା 10 ମିନିଟ୍ସ, ଏବଂ ଲଙ୍ଗ ଜମ୍ପ ଆପଣଙ୍କର ଅଛି ସେଇଟା ଲଙ୍ଗ ଜମ୍ପ ଅଛି 3.6 ମିଟର, 3ଟା ଆଟେମ୍ପ୍ଟ ଭିତରେ କରିବେ,
ଓମେନ୍ ମାନଙ୍କ ପାଇଁ ଆପଣ 2.77 ମିଟର 3 ଆଟେମ୍ପ୍ଟ ଭିତରେ କରିବେ। ଏହା ସହିତ ଆପଣଙ୍କର NCC ଗ୍ରୁପ୍ ସାର୍ଟିଫିକେଟ୍ ହେରିକା ଏଗୁଡ଼ା ସବୁ ଅଛି। ଏତିକି ଆପଣଙ୍କର ବେସିକାଲି ରହୁଛି। ତେବେ ଆପଣଙ୍କର ମୋଷ୍ଟ ପ୍ରୋବାବ୍ଲି ଆପଣଙ୍କର ମୁଁ କହିଦେଉଛି ନୋଟିଫିକେସନ୍ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ମୋଷ୍ଟ ପ୍ରୋବାବ୍ଲି ଆସିବାର ଅଛି। ଆଉ ଯେଉଁମାନେ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏବେଠାରୁ ପ୍ରିପେୟାର ହେଇକି ଲାଗି ପଡ଼ନ୍ତୁ। ବହୁତ ଶୀଘ୍ର ଆପଣ କ୍ୱିକ୍ଲି ଆପଣଙ୍କର ଏକ୍ଜାମ୍ ସଲ୍ଭ ହେବାକୁ ଯାଉଛି। କାରଣ ନ୍ୟୁ ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି ସେ ପଲିସି ମେକର୍ସ ମାନଙ୍କର ମୁଁ ଯାହା ମାଇଣ୍ଡ ସେଟ୍ ଦେଖିପାରୁଛି, ଯେଉଁ ବି ସବୁ ଏକ୍ଜାମ୍ସ ଗୁଡ଼ାକ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଫର୍ମ ଆଣିଲା ଭଳିଆ ଚେଷ୍ଟା କରୁଛି। ସେଇଟା ମେ ବି ହେଇପାରୁନି, ସେଇଟା ଦୁଃଖର ବିଷୟ, କିନ୍ତୁ ବହୁତ ଚେଷ୍ଟା କରୁଛି। ତେଣୁ ବହୁତ କ୍ୱିକ୍ଲି ଆପଣଙ୍କର ପ୍ରୋସିଡ଼ିଓର ସରିଯିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି। ଯଦି ଲାଗିଛି ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।